ପ୍ରତି ସାବିତ୍ରୀରେ ଆଗୁଆ ଭଉଣୀକୁ ପଇସା ପଠାଉଥିବା ରାକେଶ ସ୍ତ୍ରୀ ପାଇଁ କେବେ କିନ୍ତୁ ଖଣ୍ଡେ ଶାଢ଼ୀ କିଣନ୍ତିନି। ମା, ଭଉଣୀ ଆଉ ଝିଅର ସବୁ ଛୋଟ ବଡ଼ ଖୁସିକୁ ଧ୍ୟାନରେ ରଖୁଥିବା ରାକେଶ ଭୁଲି ଯାଆନ୍ତି ସ୍ତ୍ରୀ ଗୋଟେ ବସ୍ତୁ ନୁହେଁ, ବ୍ୟକ୍ତି ବୋଲି। ବୋହୂ ଘରୁ ସାବିତ୍ରୀ ଭାର ଆସିବା ଡେରି ହେଲେ ମୁହଁ ଫଣଫଣ କରି ବୁଲୁଥିବା ସୁମିତ୍ରା ଦେବୀ ବି ସବୁ ବର୍ଷ ଭୁଲି ଯାଆନ୍ତି ସାବିତ୍ରୀରେ ଝିଅ ପାଖକୁ ଶାଢ଼ୀଟେ ପଠେଇବାକୁ। ହଁ, ଭୁଲିବା ବି ଗୋଟେ ଭଲ ବେମାରୀ। ବାପଘର ମାନ ରଖିବାକୁ କି ରାକେଶଙ୍କ ମନ ରଖିବାକୁ କି ଅମଙ୍ଗଳ ଭୟରେ କେଜାଣି, ପ୍ରତିବର୍ଷ ସାବିତ୍ରୀ ବ୍ରତ ପାଳନ କରେ ତନୟା। ପୁରୁଣା ଶାଢ଼ୀରେ ଅଜାଗା ଘା ଖୋଲୁଛି।